ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପିରେ ବନେଇବା ଟିକେ ଅଲଗା ରେସିପି, କଙ୍କଡ଼ା ଆଳୁ ତରକାରୀ। କେମିତି ଆପଣମାନେ ଘରେ ସହଜରେ କଙ୍କଡ଼ା ଆଳୁ ତରକାରୀ ବନେଇ ପାରିବେ, କଙ୍କଡ଼ାର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। କଙ୍କଡ଼ାକୁ ଘରେ ଆପଣମାନେ କେମିତି ସହଜ ଭାବରେ ଛଡ଼େଇ ପାରିବେ, ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି, ବୋଉ ହାତ ରନ୍ଧାର ସ୍ପେଶାଲ। କଙ୍କଡ଼ାକୁ ଛଡ଼େଇବା ବହୁତ ସହଜ। ବାସ୍, ଛୋଟ ଛୋଟ ଟ୍ରିକ୍ ଫଲୋ କଲେ ତାହା ଆପେ ଆପେ ବହୁତ ସହଜରେ ଛାଡ଼ିଯାଏ। ପ୍ରଥମେ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ଭାଙ୍ଗି ନେବା ଆଉ ତାକୁ ମଝିରୁ ଦୁଇ ଫାଳ କରି ଅଲଗା ଅଲଗା କରି ନେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ଏଇଠି ଗୋଟିଏ କଙ୍କଡ଼ା ନେଇଛି। ପ୍ରଥମେ ତା'ର ରବରକୁ ଆମେ ଖୋଲି ନେବା। ଗୋଟେ କଙ୍କଡ଼ାରେ ତା'ର ବଡ଼ ବଡ଼ ଗୋଡ଼ ଦୁଇଟା ଥାଏ। ସେଇ ଦୁଇଟା ଗୋଡ଼କୁ ଆମେ ଭାଙ୍ଗିକି ପ୍ରଥମେ ଅଲଗା କରି ନେବା। ଏଇ ଯେଉଁଟା ଆଁ କଲା ଭଳିଆ ଦେଖାଯାଉଛି, ତାକୁ ପ୍ରଥମେ ଏମିତି ଦା କିମ୍ବା କଟୁରୀ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଭାଙ୍ଗିଦେଲେ ସେ ସହଜରେ ଭାଙ୍ଗି ଯାଇଥାଏ। ତାପରେ ସେଇ ଲମ୍ବା ଗୋଡ଼କୁ ଦୁଇ ଖଣ୍ଡ କରିନେବା ଆଉ ଟିକେ ଦା କିମ୍ବା କଟୁରୀ ସାହାଯ୍ୟରେ ଛେଚି ନେଲେ ସେ ସହଜରେ ସିଝି ଯାଇଥାଏ ତରକାରୀରେ। ଆଉ କଙ୍କଡ଼ାର ଯେଉଁ ଛୋଟ ଛୋଟ ଗୋଡ଼ ଗୁଡ଼ିକ ରହିଲା, ତାକୁ ମଧ୍ୟ ଭାଙ୍ଗିକି ଏମିତି ଅଲଗା କରି ନେବା। ଆପଣ ଏଇ ଛୋଟ ଛୋଟ ଗୋଡ଼ ଗୁଡ଼ିକ ଚାହିଁଲେ ଆପଣ ତରକାରୀରେ ୟୁଜ୍ କରିପାରିବେ, ନହେଲେ ଫୋପାଡ଼ି ବି ପାରିବେ। କଙ୍କଡ଼ାର ପଛ ପାଖରେ ଗୋଟିଏ ଭି ଆକାରର ଥାଏ, ଯେଉଁଟା ମୁଁ ଟେକୁଛି ଜାଣିପାରୁଥିବେ। ତାକୁ ଆମେ ପ୍ରଥମେ ହାତରେ ଛିଣ୍ଡେଇକି ବାହାର କରିନେବା। ଏହାଦ୍ୱାରା କଙ୍କଡ଼ାଟି ସହଜରେ ଦୁଇ ଫାଳ ହୋଇଯାଇଥାଏ। ଏଇଠି କଙ୍କଡ଼ାଟି ଆମର ଦୁଇ ଫାଳ ହେଇଯାଇଛି। କଙ୍କଡ଼ାରୁ ଯେଉଁ ଖାଲି ଖୋଳଟି ବାହାରିଥାଏ, ସେଥିରେ କିଛି ଇଟ ବା ତା'ର ରସ ଲାଗିଥାଏ। ତାକୁ ୟୁଜ୍ କରିବେ ତରକାରୀରେ ତ ଭଲ ଟେଷ୍ଟ ଆସିଥାଏ। ଯଦି କଙ୍କଡ଼ାରେ ଏମିତି ବିହନ ହେଇଯାଇଥାଏ, ତାକୁ ମଧ୍ୟ କାଢ଼ିକି ଫୋପାଡ଼ି ଦେବେ। ଯଦି ଆପଣମାନଙ୍କୁ ଲାଗୁଥାଏ କି କଙ୍କଡ଼ାର ସାଇଜ୍ ବଡ଼ ଅଛି, ତାହେଲେ ଆପଣ ଏହାକୁ ଦୁଇ ଫାଳ ମଧ୍ୟ କରିପାରିବେ। ମୁଁ ଏଇଠି ସବୁତକ କଙ୍କଡ଼ା ବାଛି ନେଇଛି। ଚାଲନ୍ତୁ, ଏହାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ମୁଁ ଏହି କଙ୍କଡ଼ାକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ସେଥିରେ ଆଡ଼୍ କରିନେବା 1 ଟି ସ୍ପୁନ୍ର ଲୁଣ, 1 ଟି ସ୍ପୁନ୍ର ହଳଦୀ ଗୁଣ୍ଡ। ଲୁଣ ହଳଦୀକୁ ମୁଁ କଙ୍କଡ଼ା ସହିତ ଏଇଠି ଭଲ ଭାବରେ ଗୋଳେଇ ନେଇଛି। କଙ୍କଡ଼ା ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଖଣ୍ଡ କରି କାଟି ନେଇଛି। ଗୋଟିଏ ବଡ଼ ସାଇଜ୍ର ଆଳୁକୁ ସ୍କୋୟାର ସାଇଜ୍ର କାଟି ନେଇଛି, ଛୋଟ ଛୋଟ ଖଣ୍ଡ କରି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି। ଆଜି ଆପଣମାନଙ୍କୁ ଏହି କଙ୍କଡ଼ା ଆଳୁ ତରକାରୀ ମୁଁ ଚୁଲିରେ ବନେଇକି ଦେଖେଇବି। ଚୁଲି ଉପରେ ଗୋଟିଏ କଡ଼େଇ ବସେଇ ନେଇଛି। ସେଥିରେ ଆଡ଼୍ କରି ନେଇଛି 2 ଟେବୁଲ ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରି ନେଉଛି କାଟିକି ନେଇଥିବା ଆଳୁକୁ। ସେଇ ଆଳୁରେ ଆମେ ଆଡ଼୍ କରି ନେବା 1/4 ଟି ସ୍ପୁନ୍ର ଟର୍ମେରିକ୍ ପାଉଡ଼ର, 1/4 ଟି ସ୍ପୁନ୍ର ଲୁଣ। ଭଲ ଭାବରେ ମିକ୍ସ କରିଦେବା ଆଳୁ ସହିତ ଆଉ ତାକୁ ଭାଜି ନେବା। ଆଳୁ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଆଳୁକୁ ମୁଁ ଗୋଟିଏ ପ୍ଲେଟ୍ ଉପରେ କାଢ଼ିକି ରଖିନେଇଛି। କଡ଼େଇରେ ଆଉ ଗୋଟେ ସ୍ପୁନ୍ର ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଲୁଣ ହଳଦୀରେ ଗୋଳେଇକି ରଖିଥିବା କଙ୍କଡ଼ାକୁ ପକାଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। 5 ମିନିଟ୍ ହେଇଗଲାଣି। କଙ୍କଡ଼ାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି ଗୋଟିଏ ପ୍ଲେଟ୍ ଉପରେ ରଖିନେବା। ସେଇ ସେମ୍ କଡ଼େଇରେ ମୁଁ ଏଠି ଆଡ଼୍ କରି ନେଇଛି 2ରୁ 3 ଟେବୁଲ ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍। ସେଥିରେ ଆଡ଼୍ କରି ନେଉଛି ଗୋଟେ ପିଞ୍ଚର ଫୁଟଣ। ଫୁଟଣ ଫୁଟିଗଲା ପରେ ଆଡ଼୍ କରି ନେବା କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜକୁ। ପିଆଜ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆଡ଼୍ କରି ନେବା ଗୋଟେ ଟେବୁଲ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ଏଥିରେ ଆଡ଼୍ କରିନେବା ଗୋଟିଏ ଟମାଟୋର ପ୍ୟୁରି, ଯାହାକି ଆମେ ପୂର୍ବରୁ ବନେଇକି ରଖିଥିଲେ। ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଅଳ୍ପ ଜାଳ ଦେଇ କଷି ନେବା। ସେହି ସମୟ ଭିତରେ ଚାଲନ୍ତୁ, ଗୁଣ୍ଡ ମସଲା ଗୁଡ଼ିକୁ ରେଡ଼ି କରିନେବା। ଗୋଟିଏ ଗିନାରେ ମୁଁ ନେଇଛି 1 ଟି ସ୍ପୁନ୍ର ଜିରା ପାଉଡ଼ର, 1 ଟି ସ୍ପୁନ୍ର କୋରିଆଣ୍ଡର ପାଉଡ଼ର, 1 ଟି ସ୍ପୁନ୍ର ଲୁଣ, 1 ଟି ସ୍ପୁନ୍ର ହଳଦୀ ଗୁଣ୍ଡ। ଏବେ ଆମେ କଡ଼େଇରେ ଆଡ଼୍ କରିନେବା ଗୋଟେ ଟେବୁଲ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। କାଢ଼ିକି ରଖିଥିବା ଏହି ଗୁଣ୍ଡ ମସଲାରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ସେହି ପାଣିକୁ ଆମେ ଆଡ଼୍ କରିଦେବା ଏହି ମସଲାରେ। ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ କଷି ନେବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧ ଚାଲିଯାଇନାହିଁ। ମସଲାଟି ଏଇଠି ଭଲ ଭାବରେ ଭାଜି ହେଇଗଲାଣି, ତା'ର କଞ୍ଚା ଗନ୍ଧ ଚାଲିଗଲାଣି। ଏବେ ଆମେ ଆଡ଼୍ କରିନେବା ଆଳୁ ଆଉ କଙ୍କଡ଼ାକୁ। ଏସବୁକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିନେବା 1 ଟେବୁଲ୍ ସ୍ପୁନ୍ର ମିଟ୍ ମସଲା। ଭଲ ଭାବରେ ମିକ୍ସ କରିନେବା ଆଉ 5 ମିନିଟ୍ ଏହାକୁ ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏଇଠି ହେଇଗଲାଣି, ମସଲାର କଞ୍ଚା ଗନ୍ଧ ସବୁ ଚାଲିଗଲାଣି। ଏବେ ଆମେ ଆଡ଼୍ କରିଦେବା ଗରମ ପାଣି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ଏହି ସମୟରେ ସେତିକି ଗରମ ପାଣି ୟୁଜ୍ କରିବେ। ପାଣି ଦେଇସାରିବା ପରେ ଆମେ ଏହାକୁ ଗୋଟିଏ ପ୍ଲେଟ୍ ଘୋଡ଼େଇକି ଆଳୁ ଆଉ କଙ୍କଡ଼ା ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଥିଲି, ଏହା ହେଉଛି ବୋଉ ହାତ ରନ୍ଧା, ତ ମୋ ବୋଉ ଏଇଠି ବସି ଚୁଲିରେ ରୋଷେଇ କରୁଛି କଙ୍କଡ଼ା ଆଳୁ ତରକାରୀ। ମୁଁ ଆପଣମାନଙ୍କୁ ଏବେ ପ୍ଲେଟ୍ କାଢ଼ିକି ଦେଖାଇ ଦେଉଛି। ଭଲ ଭାବରେ କଙ୍କଡ଼ା ଆଳୁ ତରକାରୀ ଫୁଟିଗଲାଣି। ଆଳୁଟି ଭଲ ଭାବରେ ସିଝିଛି କି ନାହିଁ, ଚାଲନ୍ତୁ ଦେଖିନେବା। ମୁଁ ଗୋଟିଏ ଆଳୁକୁ ଆଣି ଏଇଠି ପ୍ଲେଟ୍ ଉପରେ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଭଲ ଭାବରେ ସିଝି ଯାଇଛି। ଶେଷରେ ଆମେ ଏଇଠି ଆଡ଼୍ କରିନେବା ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲା, 1/4 ଟେବୁଲ୍ ସ୍ପୁନ୍ର ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ନନଭେଜ୍ ତରକାରୀରେ ଭଲ ଟେଷ୍ଟ ଆସିଥାଏ ଆଉ ତା'ର ବାସ୍ନା ମଧ୍ୟ ଭଲ ଆସିଥାଏ। ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଏହି କଙ୍କଡ଼ା ଆଳୁ ତରକାରୀକୁ ଗୋଟିଏ ବଡ଼ କଂସାରେ ଅଜାଡ଼ି ନେଇଛି। ଆପଣ ଏହି କଙ୍କଡ଼ା ଆଳୁ ତରକାରୀର କଲର୍ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ବନିଛି ଆମର ଏହି ତରକାରୀ। ବୋଉର ହାତ ରନ୍ଧା କେତେ ସ୍ପେଶାଲ ଆଉ କେତେ ଟେଷ୍ଟି ହେଇଥାଏ, ଏଇଟା ତ ଆପଣମାନଙ୍କୁ ନିହାତି ଭାବରେ ଜଣାଥିବ। ଘରେ ବନାନ୍ତୁ ଆଉ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।